ଖବର ପ୍ରସାରଣ ପରେ ରାସ୍ତା କାମ ନିର୍ମାଣ ହେଲା। କଳାହାଣ୍ଡି ଜିଲ୍ଲାର ଜୟପାଟନା ବ୍ଲକ ଧନଶୁଳି ଗ୍ରାମ ସୀମାନ୍ତ ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଛି ଢୁଲୁ ଘାଟି। ଏହି ଢୁଲୁ ଘାଟି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ଆଖପାଖ ଅଞ୍ଚଳରେ ଲୋକେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। କିଛିଦିନ ପୂର୍ବେ ଏହି ରାସ୍ତାକୁ ନେଇ ଖବର ପ୍ରସାରଣ ହୋଇଥିଲା, ଯାହା ଏହି ରାସ୍ତା ଆଜି ବିଭିନ୍ନ ଜାଗାରେ ମରାମତି କାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ଜନସାଧାରଣଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅର୍ଥରାଶି ଖର୍ଚ୍ଚରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ଷା ପାଣିରେ ଏହି ରାସ୍ତା ଆଜି ବିପଦ ସଂକୁଳ ଅବସ୍ଥାରେ ରହିଥିଲା, ଯାହା ଆଜି ଏହି ରାସ୍ତାର ମରାମତି କାର୍ଯ୍ୟ ସରିଯାଇଛି। କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିର ଢୁଲୁ ଘାଟି ଅନେକ ସ୍ଥାନରେ ମରାମତି କାର୍ଯ୍ୟ ସରିଯାଇଛି। କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିବାରୁ ଏହି ରାସ୍ତାର ମରାମତି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟନାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।